ଫାର୍ଷ୍ଟ ଜିନିଷ ହେଉଛି ଯେ ହେୟାର୍କୁ ନେଇକି ବହୁତ ଗୁଡ଼େ ଲୋକଙ୍କର ସମସ୍ୟା, ଆଉ ବହୁତ ଲୋକ ମିସ୍ଗାଇଡ୍ ବି କରୁଛନ୍ତି, ସମସ୍ତେ ସବୁ ଜିନିଷ ଠିକ୍ସେ କହୁନାହାନ୍ତି। ମୁଁ ଆପଣଙ୍କୁ ହେୟାର୍ ଉପରେ ଆଜି କିଛିଟା କଥା କହିବି, ଯେଉଁଟାକି ଆପଣଙ୍କର ମାନେ କ୍ଲାରିଟି ଆସିବ ଯେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଆଉ ତାକୁ କେମିତି ସଲ୍ଭ କରିବେ। ତ ଯେତେବେଳେ ହେୟାର୍ ଫଲ୍ ଉପରେ ନେଇ କହୁଛନ୍ତି, ସେଇଟା ଋତୁକୁ ନେଇକି ହୁଏନି, ଏମିତି ଯେକୌଣସି ସିଜିନ୍ ଆମର ଆସେ ଗୋଟେ ହେୟାର୍ ଫଲ୍ ହୁଏ ସମସ୍ତଙ୍କର। ତ ଆମର ଡେଲି ଆମେ ଯଦି 100 ଷ୍ଟାଣ୍ଡ ଯାଉଛୁ, ଆମେ ତାକୁ ପ୍ରୋବ୍ଲେମେଟିକରେ ନେଉନା। ଯଦି ଅଳ୍ପ ଅଳ୍ପ ଆପଣ ହେୟାର, ଆପଣ ତ ଗଣିପାରିବେନି ଗୋଟେ ଗୋଟେ କରିକି, ତ ଅଳ୍ପ ଅଳ୍ପ ହେୟାର ଯାଉଛି, ଦ୍ୟାଟ୍ ଇଜ୍ ନ୍ୟାଚୁରାଲ। ତା ପାଇଁ କି ପ୍ୟାନିକ୍ ହେବେନି କି ଡରିବେନି ଆମର ହେୟାର ଫଲ୍ ହେଉଛି। ଯଦି ଆପଣଙ୍କ ଡେଲି ଡେଲି ହେୟାର ଫଲ୍ ବହୁତ 100ରୁ ଅଧିକ ଯାଉଛି, ତା ମାନେ ସେଇଟା ସମସ୍ୟାର କାରଣ। ତ ହେୟାର ଫଲ୍ର ସମସ୍ୟାର କାରଣ ଆଜିକା ଡେଟ୍ରେ ବହୁତ ଗୁଡ଼େ। ଫାର୍ଷ୍ଟ ହେଉଛି ଆମର ଫୁଡ୍ ହ୍ୟାବିଟ୍, ଆମେ ଟକ୍ସିକେଟେଡ଼୍ ହେଇଗଲେଣି, ଆମ ବଡି ଟକ୍ସିନ୍ ସେତେ ହେଇଗଲାଣି। ଆମ ହେୟାର ଫଲିକିଲ୍ସ ହେଉଛି ଆମର ହେୟାର ଫୁଡ୍। ତ ହେୟାର ଫଲିକିଲ୍ସରେ ବାୟୋଟିନ୍ ପ୍ରୋଟିନ୍ ରହୁଛି, ଯେଉଁଥିରେ ଆମର ଗ୍ରୋଥ୍ ହେଉଛି। ତ ଆମେ କ'ଣ କରୁଛୁ ନା, ଆମେ ସେ ହେୟାର ଫଲିକିଲ୍ସକୁ ବ୍ଲକ୍ କରିକରି ଚାଲିଲେଣି। ଡ୍ୟୁ ଟୁ ପଲ୍ୟୁସନ୍ ଆମର ସ୍କାଲ୍ପ ବି କ୍ଲିନ୍ ରହୁନି, ତାପରେ ଆମ ଫୁଡ୍ ହ୍ୟାବିଟ୍ ଖରାପ, ତାପରେ ପାଣି ପିଇବା ବି ଖରାପ, ଠିକ୍ସେ ପିଉନାହାନ୍ତି ଯେତିକି ସଫିସିଏଣ୍ଟ ହେବା କଥା। ତାପରେ ଭାଇଟାମିନ୍ ଆଣ୍ଡ ମିନେରାଲ୍ ଗୋଟେ କମ୍ପୋଜିସନ୍ରେ ଆମ ବଡି ବନିଛି, ଯେଉଁଟାକି ଆଜିକାଲି ଡେଫିସିଏନ୍ସି ଚାଲିଛି, ଅଧିକରୁ ଅଧିକ ବଢ଼ି ଚାଲିଛି। ବିକଜ୍ ଡେଫିସିଏନ୍ସି ଏଥିପାଇଁ ହେଉଛି, ଲୋକ ଖାଉଛନ୍ତି କିନ୍ତୁ ଠିକ୍ ଜିନିଷ ଖାଉନାହାନ୍ତି। ତ ଲୋକ ଏତେ ବିଜି ରହୁଛନ୍ତି ଯେ ସେମାନଙ୍କ ପାଖରେ ଟାଇମ୍ ନାହିଁ ବୁଝିବାକୁ କି ଆକ୍ଚୁଆଲି ଜିନିଷଟା କ'ଣ, ମିନେରାଲ୍ ମାନେ କ'ଣ, ଭାଇଟାମିନ୍ କ'ଣ, ପାଣି କେତେ ଦରକାର କ'ଣ। ତ ସମସ୍ତେ ସମସ୍ୟାକୁ ନେଇକି ଚିନ୍ତିତ, କିନ୍ତୁ ତା'ର ସମାଧାନ ହେଉଛି, ଆପଣ ଯଦି ହେୟାର ଫଲ୍ ଆପଣଙ୍କର ହେଉଛି, ତା'ମାନେ ଜାଣିଦିଅନ୍ତୁ ଭାଇଟାମିନ୍ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଡେଫିସିଏନ୍ସି ଆପଣଙ୍କ ବଡିରେ ଅଛି। ତ ବାୟୋଟିନ୍ ପ୍ରୋଟିନ୍ ଜାତୀୟ ଜିନିଷ ଖାଆନ୍ତୁ। ବାୟୋଟିନ୍ ପ୍ରୋଟିନ୍ ଆପଣ କ'ଣ, ଆପଣ ବାୟୋଟିନ୍ ଟ୍ୟାବ୍ଲେଟ୍ସ ଆଜିକାଲି ମିଳିଲାଣି, ତାକୁ ମୁଁ ପର୍ସନାଲି ମାନେ ପ୍ରିଫର କରିବିନି। ବିକଜ୍ ମୁଁ ଜାଣିଛି ଯେ ଯେକୌଣସି ମେଡ଼ିସିନ୍ ଆପଣ ସପ୍ଲିମେଣ୍ଟ ଖାଉଛନ୍ତି, ସେଇଟା ଗୋଟେ ସିନ୍ଥେଟିକ୍ କମ୍ପୋଜିସନ୍ରେ ହେଇଛି। ଆମେ ନ୍ୟାଚୁରାଲ ୱେରେ ଆମର ଯାହା ବି ଫ୍ରୁଟ୍ ଭେଜିଟେବଲ୍ସ ରହୁଛି, ତ ତା ଭିତରେ ହିଁ ସବୁ ସେଇ ଜିନିଷ ରହୁଛି। ତ ଆପଣ ଖଜୁରୀ ଖାଆନ୍ତୁ ଡେଲି 2ଟା, କି ଆପଣଙ୍କର ରାଶି ଖାଆନ୍ତୁ, ବନାନା ଖାଆନ୍ତୁ, ଏଗୁଡ଼ାରେ ଆପଣଙ୍କର ପ୍ରୋଟିନ୍ ଆଉ ମିନେରାଲ୍ସ ଏଗୁଡ଼ା ସବୁ ସଫିସିଏଣ୍ଟ ଆପଣଙ୍କୁ ମିଳିଯିବ। ନିହାତି ରୂପେ, ବିଶେଷ କରି ଆମେ ଯେଉଁ ଡ୍ୟାଣ୍ଡ୍ରଫ୍ କଥା କହିବା, ଯେଉଁଟାକି ବହୁତ ସମସ୍ୟା, ମାନେ ଶୀତ ଦିନ ଆସିଲେ ମାନେ ଚିନ୍ତା ହିଁ ଆସିଯାଏ। ଆଉ ଏବେ ବି ଗୋଟେ ଗୋଟେ ମ୍ୟାଡ଼ାମ୍ ଚୁଟିରେ ଅଛି ଯିଏକି ବର୍ଷକ 12 ବି ଦେଖା ଦେଉଛି ଡ୍ୟାଣ୍ଡ୍ରଫ୍। ଡ୍ୟାଣ୍ଡ୍ରଫ୍ ଦେଖନ୍ତୁ, ଡ୍ୟାଣ୍ଡ୍ରଫ୍ 2 ପ୍ରକାର ଅଛି, ଗୋଟେ ଅଏଲି ଆଣ୍ଡ ଗୋଟେ ଡ୍ରାଏ ଡ୍ୟାଣ୍ଡ୍ରଫ୍ ରହୁଛି। ତ ଆମେ ଯେଉଁ ସ୍କାଲ୍ପକୁ ନେଇ କଥା କହୁଛେ, ସ୍କାଲ୍ପ ଇଜ୍ ଅଲ୍ସୋ ଏ ସ୍କିନ୍। ଆମେ ଯେମିତି ଏଇ ସ୍କିନ୍ର କେୟାର୍ ନେଉଛୁ, ଆମେ ସ୍କାଲ୍ପର ବି କେୟାର୍ ସେମିତି ହିଁ ନେବା କଥା, କାରଣ ଆମ ବଡ଼ିର ଆଉଟର୍ ପାର୍ଟରେ ଯାହା ଆପଣ ଦେଖୁଛନ୍ତି ସେଗୁଡ଼ା ସବୁ ସ୍କିନ୍। ତ ଏବେ କ'ଣ ହେଉଛି, ଏବେ ଆମେ ବହୁତ ଜିନିଷ ଅଛି ଯେଉଁଟାକି ଆମେ ଏବେ ଯଦି ମଡ଼ର୍ଣ୍ଣ ସାଇନ୍ସକୁ ନେବା, ତ ଅଏଲିଂକୁ ମନା କରୁଛନ୍ତି କି ଅଏଲ୍ ଲଗାଇବା ଦରକାର ନାହିଁ, କିନ୍ତୁ ଆମେ ଯଦି ଆୟୁର୍ବେଦିକ ଟ୍ରେଡିସନାଲ୍ ୱେକୁ ଯିବା, ଆମର ଅଏଲ୍ଟା ନିହାତି ଜରୁରୀ କହୁଛନ୍ତି। ତ ତା'ର କନଫ୍ୟୁଜନ୍ ସେଇଟା କ୍ଲିଅର୍ କରିବାକୁ ମୁଁ କହୁଛି ଏଇଟା, ଯେ ଅଏଲ୍ଟା ମୋ ହିସାବରେ ଜରୁରୀ, ବିକଜ୍ ଆପଣ ଅଏଲିଂ କଲେ ଆପଣଙ୍କର ବ୍ଲଡ୍ ସର୍କୁଲେସନ୍ ବଢ଼ୁଛି। ଯଦି ଆପଣଙ୍କୁ କିଏ ମନା କରୁଛି ଅଏଲ୍ ୟୁଜ୍ କରନି, ବିକଜ୍ ଅଫ୍ ଯଦି ସେ କେମିକାଲ୍ ଟ୍ରିଟେଡ଼୍ କରିଥିବେ, ହେୟାର୍ ଷ୍ଟ୍ରେଟନିଂ, ରିବଣ୍ଡିଂ, କ'ଣ କ'ଣ ସବୁ କେରାଟିନ୍ ଆଜିକାଲି ଯେତେ ସବୁ କରୁଛନ୍ତି, ସେଥିରେ ତାଙ୍କ କାମ ଖରାପ ହୁଏ। ବିକଜ୍ ଅଏଲ୍ ନ୍ୟାଚୁରାଲ୍ ଜିନିଷଟା, ଆଉ ସେଇ ଜିନିଷ ଭିତରେ 2ଟା ଡିଫରେନ୍ସ ଅଛି, ତ 2ଟାର ମ୍ୟାଚ୍ ହେବନି, ସୋ ଦ୍ୟାଟ୍ ଆପଣଙ୍କୁ ସେଇ ହିସାବରେ ରେଜଲ୍ଟ ମିଳିବନି। ତ ସେଥିପାଇଁକି ଯଦି ଆପଣଙ୍କର ଡ୍ରାଏ ରହୁଛି ସ୍କାଲ୍ପ, ତାହେଲେ ଆପଣଙ୍କୁ ଡ୍ରାଏ ଡ୍ୟାଣ୍ଡ୍ରଫ୍ ଆମେ ତାକୁ କହିପାରିବା। ଆଉ ଡ୍ୟାଣ୍ଡ୍ରଫ୍ ବି ଗୋଟେ ଫଙ୍ଗଲ, ତ ତାକୁ ଆପଣ ଫଙ୍ଗଲ ହିସାବରେ ନେବେ, ଅଏଲିଂ ତ କରିବେ କରିବେ, ତା ଦେହରେ ଯଦି ଆପଣ ଆପଣ ଗୋଟେ ଅଏଲ୍ ନିଜେ ତିଆରି କରନ୍ତୁ, ଯେଉଁଥିରେ କି ଆପଣ ନଡ଼ିଆ ତେଲ, ରାଶି ତେଲ, ଜଡ଼ା ତେଲ 3ଟା ସମାନ ସମାନ ପରିମାଣରେ ନେଇକି ତା ଦେହରେ ଟିକିଏ କର୍ପୁର, ଯେଉଁଟାକି ଶ୍ରୀ କର୍ପୁର କହନ୍ତି, ତା ଦେହରେ ପକାଇକି ଆପଣ ଉଷୁମ କରିକି ସ୍କାଲ୍ପରେ ମସାଜ କରନ୍ତୁ। ଦ୍ୟାଟ୍ ଟୁ ଆପଣ ସେଇଟା କରିବେ, ଗୋଟେ ନିମ୍ କୋମ୍ ନେବେ, ନିମ୍ କୋମ୍କୁ ବି ଭଲ ଭାବରେ ସୋରିଷ ତେଲରେ ତାକୁ ଗୋଟେ ଦିନ ପୁରା ରଖିକି ଆପଣ ତାକୁ ଭଲରେ ସଫ୍ଟ କରିବେ ସେ କୋମ୍ଟାକୁ, ସେଇଥିରେ ଆପଣ
କଙ୍ଗି କରିକି ଅଏଲିଂ କଲେ ତ ଆପଣ ବ୍ଲଡ୍ ସର୍କୁଲେସନ୍ ବଢ଼ିବ, ବ୍ଲଡ୍ ସର୍କୁଲେସନ୍ ବଢ଼ିବ ଆଉ ଯାହା ଡ୍ରାଏ ସ୍କାଲ୍ପ ଡ୍ରାଏ ସ୍କିନ୍ ଯେଉଁଟା ଥିବ ସେଇଟା ବାହାରି ଆସିବ, ତ ଆପଣଙ୍କର ସେଇଥିରେ ଆପଣ ସମସ୍ୟା ଦୂର ହୋଇପାରିବ ଡ୍ରାଏରେ। ଆଉ ଅଏଲି ଯଦି ଆପଣଙ୍କର ସ୍କାଲ୍ପ ରହୁଛି ତାହେଲେ ଆପଣଙ୍କର ଗୋଟେ ସଲ୍ଟ ଥେରାପି ଅଛି, ଆମେ ଏଠି ପ୍ରୋଭାଇଡ଼ କରୁ। ତ ସଲ୍ଟ ଥେରାପିରେ ଆପଣ ଗୋଟେ ସଲ୍ଟ ଆମେ କ୍ରିଏଟ୍ କରୁ ଯେଉଁଥିରେ କି ଆପଣଙ୍କର ସି ସଲ୍ଟ ଅଛି, ସି ସଲ୍ଟରେ ଆପଣ ଅଏଲ୍ ଦେଇକି ସି ସଲ୍ଟରେ ସ୍କ୍ରବିଂ ଟାଇପ୍ର କଲେ ତ ଅଏଲି ସ୍କାଲ୍ପ ଷ୍ଟିକି ହୋଇକି ରହିଥାଏ, ତ ସେ ସ୍କାଲ୍ପଟାକୁ କ୍ଲିନ୍ କରିବ। ତାଠୁ ଯଦି ଆପଣଙ୍କର ବହୁତ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି ତାହେଲେ ଆପଣ ମୋ ସହିତ କନ୍ସଲ୍ଟ କରିପାରିବେ, ସେଇଟା ଦ୍ୟାଟ୍ ଇଜ୍ ଏ କନ୍ସର୍ନ ଥିଙ୍ଗ ଯେ ଆମେ ଘରେ ବି କରିପାରିବୁନି। ଯଦି ନର୍ମାଲି ଆପଣଙ୍କର ଏତିକି ଦୁଇଟା ଜିନିଷ ଅଛି ଏଇ ଦୁଇଟାରେ ଆପଣ ସଲ୍ଭ କରିପାରିବେ।